ଟିକେ ଅଙ୍ଗନବାଡ଼ି ଆଡ଼େ ବୁଲି ଆସିବା। ଏ ଅଙ୍ଗନବାଡ଼ି ଆଡ଼େ କ'ଣ ଯେଉଁ ପାଟିତୁଣ୍ଡ ନା କ'ଣ? ସେ କାନିଆ କାହିଁ ପାଟିତୁଣ୍ଡ କାହିଁ? ଓହୋ, ଓ ଆଜି ଅଙ୍ଗନବାଡ଼ି ବାରି, ଆଜି ଅଙ୍ଗନବାଡ଼ି ବାରି। ଆଜି ଅଣ୍ଡା ଛତୁଆ ଅଙ୍ଗନବାଡ଼ି ଦିଦି ବାଣ୍ଟୁଛନ୍ତି। ହିତାଧିକାରୀ ତାପରେ ପହଞ୍ଚନ୍ତି। ସେ ହିତାଧିକାରୀ 12ଟା ଅଣ୍ଡାରୁ 6ଟା ଅଣ୍ଡା ଦେଉଛନ୍ତି। ତେଣୁ ହିତାଧିକାରୀ କେଉଁ ଛାଡ଼ିଆ ଲୋକ। ତେଣୁ ଅଙ୍ଗନବାଡ଼ି ଦିଦି ଆଉ ହିତାଧିକାରୀ ତା ଭିତରେ ମହାଭାରତ। ତା ଭିତରେ ଅଙ୍ଗନବାଡ଼ି ଦିଦି କ'ଣ କହୁଛନ୍ତି? ଓହୋ ହୋ ହୋ, ତାହେଲେ ଅଙ୍ଗନବାଡ଼ି ଦିଦି କ'ଣ କହୁଛନ୍ତି ଟିକେ ଶୁଣିବା। ମୁଁ ଅଙ୍ଗନବାଡ଼ିରେ ଚାକିରି କରିଛି, 10,000 ଟଙ୍କା ଦରମା ପାଉଛି, ଆଉ ତା ମୋ ସାଙ୍ଗରେ ବି ମୋ ସ୍ୱାମୀଟା ଖଟୁଛି। ତାହେଲେ ବାଣ୍ଟ କେତେ ପଇଲା? 5,000। ଏଠି ହିତାଧିକାରୀ କ'ଣ କହିଲେ ନା, ହିତାଧିକାରୀ କହୁଛନ୍ତି 5,000 ଯଥେଷ୍ଟ। ଆଉ କ'ଣ ତୁ 50,000 ପାଇଥାନ୍ତୁ ନା କ'ଣ? ଯେଉଁ କ୍ୱାଲିଫିକେସନ୍ ମୁଁ ଜାଣିଛି ଯେ କପି ସେଣ୍ଟର ନ ପଡ଼େ ନା ତୁ ପାସ୍ ନ କରୁ, ଅଙ୍ଗନବାଡ଼ିରେ ଚାକିରି ନ କରୁ। କେତେ ଧରାଧରି ପରେ ତୁ କରୁଛୁ ମୁଁ ଜାଣିନି। ଇଏ କହୁଛି ମୁଁ ଅଣ୍ଡା ଛତୁଆ ବାଣ୍ଟୁଛି, ଯଦି ଦୁଇଟା ଖାଇଦେଉଛି ତୋର କ'ଣ ଅସୁବିଧା ହେଉଛି? ନା, ମୋର ଅସୁବିଧା ହେବନି। ମୋ ଗର୍ଭବତୀ ମହିଳା, ମୋ ପେଟରେ ଛୁଆଟା ବଢ଼ୁଛି। ତେଣୁ ସରକାର, ତୁ କ'ଣ ତୋ ଘରୁ ଆଣି ଦେଉଛୁ? ସରକାର ଦେଉଛନ୍ତି ଆମକୁ, ଆମେ ଖାଇଲେ ଆମ ଛୁଆଟା ହୃଷ୍ଟପୁଷ୍ଟ ହେଇ ବାହାରିବ। ତେଣୁ ତୁ କିଏ ସେ ବନ୍ଦ କରିବୁ? ତେଣୁ ଅଙ୍ଗନବାଡ଼ି ଦିଦି କହୁଛନ୍ତି, ମୁଁ କ'ଣ ଏକାଟିଆ ଖାଉଛି? ଇଏ କେତେ କିଏ ଖାଉଛି, ମୋ ଦୋଷ କ'ଣ ଦେଇ ଦେଉଛୁ ଆସିକିରି? ନା, କିଏ କିଏ ଖାଉଛନ୍ତି ତାହେଲେ କହ। ନା, ଅଙ୍ଗନବାଡ଼ିର ଗୋଟେ କମିଟି ଅଛି, ସେ କମିଟିର ଜଣେ ସଭାପତି ଅଛି, ଯେତେବେଳେ ମିଟିଂ ହେଉଛି ସେ ଦୁଇଟା ଖାଉଛି। ଓହୋ, ହିତାଧିକାରୀ କହୁଛି ଇରେ ସେ ଯୋଗଣୀ ଖିଆଟା ବି ଖାଉଛି। ଇରେ ସେ ଯୋଗଣୀ ଖିଆର କ'ଣ ଯେଉଁ ଅଖା ନାହିଁ କି ବିରି ଗଉଣୀ କିଛି ନାହିଁ? ଆଁ, ଯିଏ ପ୍ରେସିଡେଣ୍ଟ ସିଏ ଟିକେ ଥେଲା ଥେଲା ଘରେ ହଅନ୍ତି। ଏ ଶଳା ଯାଇତାଇ ଲୋକଟାକୁ ବୋଧେ କରିଦେଇଛ। ତେଣୁ ସେ ଯୋଗଣୀ ଖିଆକୁ କୁକୁର କାମୁଡ଼ୁ। ଯଦି ସେ ମୋ ପୁଅ ଅଣ୍ଡା ଖାଉଥିବ, ତାହେଲେ ଯେଉଁ ଇଏ ମୋ ଛୁଆ ଅଣ୍ଡା ଖାଉଥିବ, ତାହେଲେ ତାକୁ କୁକୁର କାମୁଡ଼ୁ। ଆଉ କ'ଣ ସିଏ? ଇରେ ତାପରେ ଆଉ ଗୋଟେ ୱାର୍ଡ଼ ମେମ୍ବର, ତାର ମୋର ଜଏଣ୍ଟ ପାସବୁକ୍ ଅଛି। ସିଏ ତଳେ ଦସ୍ତଖତ କରୁଛି ଚେକରେ, ସିଏ ଦୁଇଟା ଖାଉଛି। ଓହୋ ହୋ ହୋ, ୱାର୍ଡ଼ ମେମ୍ବର ବି ଖାଉଛି। ଇରେ ତାର ତ ରାସନ କାର୍ଡ଼ ମିଳୁଥିବ, ଅଣ୍ଡା ନେଇଯାଉଥିବ, ତା ଚଳି ଯାଉଥିବ। ଆଉ କ'ଣ? ଶଳା ସିଏ ତାକୁ ବିଲୁଆ କାମୁଡ଼ୁ ସେ ଯୋଗଣୀ ଖିଆକୁ। ଇରେ ସେତିକି କ'ଣ, ତାପରେ ବା ତାର ଗୋଟେ ଅଫିସ୍ ଅଛି ବ୍ଲକରେ। ଅଫିସର ସି.ଡି.ପି.ଓ ଆଉ ଯେଉଁ ସୁପରଭାଇଜର ଅଛନ୍ତି, ଆଉ ସିଏ ବା ଯେତେବେଳେ ବିଲ୍ ପାସ୍ ହେଉଛି ସିଏ ବା ଖାଉଛନ୍ତି। ଏ ସିଏ ବି ଖାଉଛନ୍ତି। ଇଏ ଗଭର୍ଣ୍ଣମେଣ୍ଟରୁ 50-60 ହଜାର ଦରମା ଖାଉଛନ୍ତି। ସିଏ ମୋ ଏଇ ପୁଅ ଅଣ୍ଡା, ମୋ ଛୁଆ ଅଣ୍ଡା, ମୁଁ ଗର୍ଭବତୀ ଲୋକଟା, ଏଇ ଅଣ୍ଡା ଉପରେ ତାଙ୍କର ନଜର। ଇରେ ହେଇ ଏ ତାଙ୍କୁ ସିଏ ବାଘ ମୁହଁରେ ଯାଆନ୍ତୁ। ସେ ଯୋଗଣିକା ବାଘ ମୁହଁରେ ଯିବା ଦରକାର। କ'ଣ ଏତିକି ନା ଆଉ କିଏ? ନା, ଏଇ ଗାଁ ଟାଉଟର ସରପଞ୍ଚ, ସିଏ ବା ଜଗି ବସୁଛି। ମୁଁ ଯେତେବେଳେ ଅଣ୍ଡା ଛତୁଆ ବାଣ୍ଟୁଛି ସିଏ ବା ଜଗି ବସୁଛନ୍ତି। ଏ ସିଏ କାହିଁ ଜଗି ବସିଲେ? ନା, ସିଏ ଅଣ୍ଡା ଛତୁଆ ମାଗୁଛନ୍ତି। ଓହୋ, ସିଏ ଖାଇବା ଯେଉଁ ମାଗୁଛନ୍ତି। ଇଏ ସେ ଯୋଗଣିକିଆ ସରପଞ୍ଚ ବା ମୁଁ ଆଉ ଭୋଟ ଦେଇଥିଲି, ଆହୁରି ଅଭାବ ପଡ଼ୁଛି ସେ ଯୋଗଣିକିଆକୁ। ଇରେ ଏ ତାକୁ ତାକୁ ସାପ, ତାକୁ ତାକୁ କାଳ ବିଷ ଯେଉଁ ନାଗ ସାପ ତାକୁ କାମୁଡ଼ୁ ସେ ଯୋଗଣିକିଆକୁ। ତାପରେ ଆଉ କିଏ ଖାଉଛି? ନା, ଏ ଦେଖୁନା ସେ ଯେଉଁ ସୁପରଭାଇଜରଟା ଆସିକିରି ବସିଛି। ସେ କହୁଛି ମୋର ବାଣ୍ଟ ଦରକାର। ଇରେ ତୁମେ ଏତେ ଖାଇଲା ଲୋକ ଅଛ, ତାହେଲେ ମୋ ଛୁଆ ତାହେଲେ କ'ଣ ଖାଇବ? ମୁଁ ଗର୍ଭବତୀ ଯେଉଁ ସ୍ତ୍ରୀ ଲୋକ, ମୁଁ କ'ଣ ଖାଇବି? ଶଳା ତମ ବଂଶ ବୁଡ଼ୁରେ, ତମ ବଂଶ ବୁଡ଼ୁ, ତମ ଘଡ଼ଘଡ଼ି ପଡ଼ୁ, ତମ ଚଢ଼ ଚଢ଼ି ପଡ଼ୁ, ତମେ ଶଳା ମର। ମୁଁ ଏ ଛୋଟ କବିତା ମାଧ୍ୟମରେ ମୋ ପ୍ରୟାସ ଜାରି ରଖିଛି ଯେ ଅଙ୍ଗନବାଡ଼ିରେ ଯେଉଁ ଭଳିଆ ଦୁର୍ନୀତି ଚାଲିଛି, ଯେଉଁ ଭଳିଆ ଅଣ୍ଡାକୁ ନେଇ ପ୍ରତି ଅଙ୍ଗନବାଡ଼ିରେ, ଓଡ଼ିଶାର ପ୍ରତି ଅଙ୍ଗନବାଡ଼ି ସେଣ୍ଟରରେ ଗଣ୍ଡଗୋଳ ହେଉଛି, ଏଇଟା ନିହାତି ସତ କଥା। ତେଣୁ ଏ ପ୍ରୟାସ ମୁଁ ଯେଉଁ କରିଛି, ଆ ପରେ ଅଙ୍ଗନବାଡ଼ି ଦିଦି ହୁଅନ୍ତୁ କି ସଭାପତି ହୁଅନ୍ତୁ କି ୱାର୍ଡ଼ ମେମ୍ବର ହୁଅନ୍ତୁ କି ସି.ଡି.ପି.ଓ ହୁଅନ୍ତୁ କି ଯେଉଁ ଇଏ, କେହି ଆଉ ଅଙ୍ଗନବାଡ଼ି ଅଣ୍ଡାକୁ ଆଉ କିଏ ନ ଖାଆନ୍ତୁ। କାରଣ ଗୋଟେ ଗରିବ ଲୋକ, ସେ ସରକାର ତାକୁ ଦେଉଛି ସେ ଅଣ୍ଡାକୁ। ତେଣୁ ସିଏ ତା'ର ଯେଉଁ ପୁଷ୍ଟିକର ଖାଦ୍ୟ ସିଏ ପାଉନି। ସରକାର ଯଦି ତାକୁ ଅଣ୍ଡା ଦେଉଛି ପୁଷ୍ଟିକର ଖାଦ୍ୟ, ତେଣୁ ସିଏ ଖାଆନ୍ତୁ। ସିଏ ଖାଇଲେ ଏ ଦେଶ ସମାଜ ଇଏ ଯେଉଁ ଇଏ ଆଗେଇବ। ତେଣୁ ଏମାନଙ୍କର କିଛି ଅସୁବିଧା ନାହିଁ। ଯେଉଁମାନେ ଖାଉଛନ୍ତି ତାଙ୍କର କିଛି ଅସୁବିଧା ନାହିଁ। ଭୁଲରେ ଆଉ ଆକୁ ଖାଇବେ ନାହିଁ, ଆଉ କିଏ ଦେହକୁ ନେବେନି। ଏଇଟା ଗୋଟେ ବ୍ୟଙ୍ଗ କବିତା। ତେଣୁ ଏଥିରେ ମୁଁ ଗୋଟେ ସମାଜକୁ ଗୋଟେ ସଂସ୍କାର ଆଣିବାକୁ ଚେଷ୍ଟା କରିଛି। ଆଉ ପ୍ଲିଜ୍ ମୋତେ ଯଦି କ୍ଷମା ଦେବେ, ଯଦି ମୁଁ ଭୁଲ କାହାକୁ କ'ଣ କହିଦେଇଥିବି ମୋତେ କ୍ଷମା ଦେବେ, ଆଉ ବଡ଼ ହୃଦୟରେ ମୋତେ କ୍ଷମା କରିଦେବେ। ରହିଲି ଆଜ୍ଞା, ଆର ଏପିସୋଡ଼ରେ ପୁଣି ଦେଖା।